ପରେ ଅଗନା ଅଗନି ବନସ୍ତରେ 7 ଦିନ ଧରି ଝଡ଼ ବର୍ଷା ହେବାକୁ ଲାଗିଲା। ଝଡ଼ ବର୍ଷା ଏମିତି ଲାଗି ରହିଲା ଯେ ସେହି ଜଙ୍ଗଲର କୌଣସି ପଶୁ ପଦାକୁ ବାହାରି ପାରିଲେ ନାହିଁ। ଏମିତି ଲଗାତାର ବର୍ଷା ହେଲା ପରେ ମଧ୍ୟ କେହି ବି ପଶୁ ଭୟଭୀତ ହୋଇନଥିଲେ, କାରଣ ସେମାନେ ସମସ୍ତେ ବର୍ଷା ହେବା ପୂର୍ବରୁ ନିଜ ନିଜ ଗୁମ୍ଫାରେ କିଛି ଶିକାର ଯୋଗାଡ଼ କରି ରଖିଥିଲେ। ସେହି ଜଙ୍ଗଲରେ ରହୁଥାଏ ଗୋଟିଏ ବିଲୁଆ, ଯିଏକି ଭାରି ଅଳସୁଆ ଥିଲା। ବର୍ଷା ହେବା ପୂର୍ବରୁ ଯେତେବେଳେ ଅନ୍ୟ ପଶୁମାନେ ଖାଦ୍ୟ ସନ୍ଧାନ କରୁଥିଲେ, ସେତେବେଳେ ସେ ତା ଗୁମ୍ଫାରେ ଶୋଇ ରହୁଥିଲା। ଆଉ ଅନ୍ୟ ପଶୁମାନେ ପରିଶ୍ରମ କରୁଥିବାର ଦେଖି ସେ ସେମାନଙ୍କ ଉପରେ ଥଟ୍ଟା ପରିହାସ କରୁଥିଲା। ଏ ଅଳସୁଆ ବିଲୁଆ ସବୁବେଳେ ଖାଲି ଅଳସୁଆ ହୋଇ ରହିଲା। କିଏ ପରିଶ୍ରମ କରୁଥିବାର ଦେଖିଲେ ୟା ଦେହ ସହୁନି ବୋଧେ। ପୋଡ଼ା ମୁହାଁ ଦିନେ ନା ଦିନେ ଭୋକ ଉପବାସରେ ମରିବ। ବର୍ଷା ହେବାକୁ ଆହୁରି 4 ଦିନ ବାକି ଅଛି, ହେଲେ ଦେଖ ଏମାନେ ଏବେଠୁ ପରିଶ୍ରମ କରିବା ଆରମ୍ଭ କରିଦେଲେଣି। କଣ କହିବ ଏମାନଙ୍କୁ? ଛାଡ଼ ଛାଡ଼। ଏମିତି କହି ବିଲୁଆ ଆଉ ଟିକେ ଆଗକୁ ଗଲା। ସେ ଦେଖିଲା ସେହି ଜଙ୍ଗଲର ରାଜା ବାଘ ପାଟିରେ କିଛି ଶିକାର ଧରି ତା ଆଡ଼କୁ ଆସୁଛି। ବାଘର ପାଟିରେ କିଛି ଶିକାରକୁ ଦେଖି ବିଲୁଆ ଫେଁ କରି ହସିଦେଲା, ଆଉ କହିଲା, ଛି ଛି, ଲଜ୍ଜା, ଘୋର ଲଜ୍ଜା। ହୟ ବାଘ ମାମୁଁ, ତୁମେ ପରା ଜଙ୍ଗଲର ରାଜା। ଶେଷରେ ତୁମେ ବି ଅନ୍ୟ ପଶୁଙ୍କ ଭଳି ଶିକାର ଖୋଜିବାରେ ଲାଗି ପଡ଼ିଲ। ଚୁପ୍, ଏକଦମ ଚୁପ୍। ହଇରେ କର୍ମଠ ବିଲୁଆ, ମୁଁ ଜଙ୍ଗଲର ରାଜା ହେଲି ବୋଲି ମୋର କଣ କିଛି ଜୀବନ ଯାପନ ନାହିଁ ନା କଣ? ମୁଁ ଯଦି ରାଜା ଭାବି କିଛି ଖାଦ୍ୟ ସଞ୍ଚୟ ନ କରି ଗୋଟେ ଜାଗାରେ ବସି ରହିବି, ତାହେଲେ ବର୍ଷା ହେଲେ ଖାଇବି କଣ? ବର୍ଷା? ହୟ ବାଘ ମାମୁଁ, ବର୍ଷା ହେବାକୁ ପରା ଆହୁରି କେଇ ଦିନ ବାକି ଅଛି। ତୁମେ ଆମ ଜଙ୍ଗଲର ରାଜା ହୋଇ ଶେଷରେ ତୁମେ ହିଁ ବର୍ଷାକୁ ଡରି ଲାଙ୍ଗୁଡ଼ ଜାକିଦେଲ। ଛି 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 ଛି। ଚୁପ୍, ଏଠି ଆଉ ମତେ ଏ ବାହାପିଆ କଥା ଗୁଡ଼ା ଶୁଣାନି। ଶୁଣ, ମୁଁ ତ ଭଲ ପାଇଁ କହୁଛି। ବର୍ଷା ହେବା ପୂର୍ବରୁ ଏବେଠୁ କିଛି ଖାଦ୍ୟ ସଞ୍ଚୟ କରିଦେ, ନହେଲେ ବର୍ଷା ହେଲେ ବୁଲି ବୁଲି ଥକି ପଡ଼ିବୁ ପଛକେ, ହେଲେ କେହି ବି ଶିକାର ମିଳିବେନି। ଏମିତି କହି ବାଘଟି ସେଠୁ ଚାଲିଗଲା। ବିଲୁଆ ବାଘର କଥାକୁ ତିଳେ ହେଲେ ମନ ଧ୍ୟାନ ଦେଲା ନାହିଁ। ସେ ସେଠୁ ଚାଲିଯାଇ ତା ଗୁମ୍ଫାରେ ଅଳସୁଆ ହୋଇ ଶୋଇ ରହିଲା। ଏମିତି ଧୀରେ ଧୀରେ 4 ଦିନ ବିତିଗଲା। ଆକାଶରେ କଳାହାଣ୍ଡିଆ ମେଘ ଢାଙ୍କି ବିଜୁଳି ଘଡ଼ଘଡ଼ି ମାରି ବହୁତ ଜୋରସେ ବର୍ଷା ହେବାକୁ ଲାଗିଲା। ବହୁତ ଜୋରସେ ବର୍ଷା ହେବା ଯୋଗୁଁ ସବୁ ଜୀବଜନ୍ତୁମାନେ ନିଜ ନିଜ ଗୁମ୍ଫା ଭିତରେ ପଶିଗଲେ। ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ କେହି ବି ନିଜ ଗୁମ୍ଫାରୁ ବାହାରକୁ ବାହାରିଲେ ନାହିଁ। ଝଡ଼ ବତାସ ହେବାର 2 ଦିନ ବିତିଗଲା। ସବୁ ପଶୁପକ୍ଷୀମାନେ ପୂର୍ବରୁ ସଞ୍ଚୟ କରି ରଖିଥିବା ଖାଦ୍ୟକୁ ଆରାମରେ ଖାଉଥିଲେ, କିନ୍ତୁ ଅଳସୁଆ ବିଲୁଆ ପାଟିରେ କି ଆଁ କରି ରହିଥାଏ। ଭୋକରେ ତା ପେଟ ଜଳୁଥାଏ, ହେଲେ କ'ଣ କରିବ? ପୂର୍ବରୁ ତ ସେ କାହା କଥା ନ ଶୁଣି ପରିଶ୍ରମ ନ କରି ଅଳସୁଆ ହୋଇ ଶୋଇ ରହୁଥିଲା। ସେ ଆଉ ଭୋକ ସମ୍ଭାଳି ନ ପାରି ଭୀଷଣ ଝଡ଼ ବର୍ଷାରେ ବାହାରି ପଡ଼ିଲା ଖାଦ୍ୟ ସଂଗ୍ରହ କରିବାକୁ। ବିଲୁଆଟି ଚାଲି ଚାଲି ବହୁତ ବାଟ ଚାଲିଗଲା, ହେଲେ ତାକୁ କେହି ବି ଶିକାର ମିଳିଲେନି। ସେ ମନ ଦୁଃଖରେ ଆଉ କିଛି ବାଟ ଯିବାକୁ ଲାଗିଲା। କିଛି ବାଟ ଯିବା ପରେ ତା ଆଖିରେ ଠେକୁଆଟିଏ ପଡ଼ିଲା। ସେ ଯେମିତି ଠେକୁଆ ପାଖକୁ ଯାଇଛି, ସେମିତି ଠେକୁଆଟି ବୁଦା ଭିତରକୁ ଯାଇ ଲୁଚିଗଲା। ବିଲୁଆ ଏତେ ବାଟ ଆସିବା ପରେ ମଧ୍ୟ ତାକୁ ଗୋଟେ ବି ଶିକାର ମିଳିଲା ନାହିଁ। ଭୋକରେ ମୋ ପେଟ ଜଳିଲାଣି।
କେତେ କଷ୍ଟ କରି ଏ ବର୍ଷାରେ ଶିକାର ଖୋଜିବାକୁ ବାହାରିଲି, ହେଲେ ଗୋଟିଏ ବି ଶିକାର ପାଇଲିନି। ସେଇଦିନ ବାଘ ମାମୁଁ ଯାହା କହିଥିଲେ ସବୁ ସତ କହିଥିଲେ। ଯଦି ସେଇଦିନ ବାଘ ମାମୁଁ କଥା ମାନି ଖାଦ୍ୟ ସଂଗ୍ରହ କରିଦେଇଥାନ୍ତି, ତାହେଲେ ଆଜି ମତେ ଏ ଝଡ଼ ବର୍ଷାରେ ପେଟ ପୂଜା ପାଇଁ ଏ କଷ୍ଟ ଆଉ କରିବାକୁ ପଡ଼ିନଥାନ୍ତା। ହଉ, ଏବେ ସେ କଥା ଭାବି ଆଉ କି ଲାଭ? ଏବେ ପେଟରେ ଉଦାଗଣା ଦେବା ଛଡ଼ା ଆଉ ଉପାୟ ହିଁ ନାହିଁ। ଯାଏ, ଗୁମ୍ଫାକୁ ଯାଏ। ଏହା କହି ବିଲୁଆଟି ମନ ଦୁଃଖରେ ଗୁମ୍ଫାକୁ ଫେରିବାକୁ ଲାଗିଲା। ଏଇଠି ଶୁଣ, ଏବେ ତ ଆଉ 5 ଦିନ ପର୍ଯ୍ୟନ୍ତ ବର୍ଷା ଛାଡ଼ିବାର ନାଁ ଗନ୍ଧ ଆଉ ଧରିବନି। ଏଇଠି ଏଇ 2ଟା ଠେକୁଆ ଶିକାର କରି ଆଣିଛି। ଏଇ 5 ଦିନରେ 2ଟା ଠେକୁଆ ହିଁ ଖାଇ ଚଳିଯିବା। ହେଇଟି ଶୁଣ, 2 ଦିନ ହେଲାଣି ଗୁମ୍ଫାରେ ନିଆଁ ଟିକେ ନାହିଁ। ନିଆଁ ଟିକେ ନ ଆଣିଲେ ରୋଷେଇ କେମିତି କରିବି? ତୁମେ ଯାଅ, ବାଘ ମାମୁଁ ଘରୁ ନିଆଁ ଟିକେ ନେଇ ଆସିବ। ହଉ ହଉ, ଠିକ ଅଛି। ତାପରେ ଭାଲୁ ନିଆଁ ଆଣିବାକୁ ବାଘ ଗୁମ୍ଫାକୁ ଚାଲିଗଲା। ବିଲୁଆଟି ନ ଖାଇ ନ ପିଇ ଭୋକ ଉପବାସରେ ଥକି ପଡ଼ି ଧୀରେ ଧୀରେ ଆସୁଥାଏ। ହଠାତ୍ ତା ନଜର ଗୋଟେ ଗୁମ୍ଫାରେ ପଡ଼ିଲା। ବିଲୁଆଟି ସେ ଗୁମ୍ଫାକୁ ଚାହିଁ କହିଲା, ନା, ଆଉ ଭୋକ ସହି ହେବନି। ଯାଉଛି, ଏ ଗୁମ୍ଫା ଭିତରକୁ ଚାଲିଯିବି। ଏ ଗୁମ୍ଫା ଭିତରେ ଛେଳି କି ଠେକୁଆ କିଛି ଶିକାର ନିଶ୍ଚୟ ମିଳିଯିବେ। କିଛି ଶିକାର ପାଇବା ଆଶାରେ ବିଲୁଆଟି ସେହି ଗୁମ୍ଫା ଭିତରେ ପଶିଗଲା। ସେ ଜାଣିନଥିଲା ଯେ ସେହି ଗୁମ୍ଫା ଭାଲୁର ଗୁମ୍ଫା ବୋଲି। ବିଲୁଆର ଟପ୍ ଟପ୍ ପାଦ ଶବ୍ଦ ଶୁଣି ଭାଲୁର ସ୍ତ୍ରୀ ଗର୍ଜନ କରି କହିଲା, ଆରେ କିଏ ରେ ତୁ? ତୋର ତ ବଡ଼ ସାହସ, ମୋର ବିନା ଅନୁମତିରେ ମୋ ଗୁମ୍ଫାକୁ ପଶି ଆସୁଛୁ। ହଉ, ଭଲ ହେଲା ଆଉ ଏ ବର୍ଷା ପାଗରେ ଆଉ ଗୋଟେ ବି ଶିକାର ମିଳିଗଲା। ହେ ଭଗବାନ, ମୁଁ ଏବେ କଣ କରିବି? ଭୁଲରେ ଭାଲୁ ଗୁମ୍ଫାକୁ ଚାଲି ଆସିଲି। ନାହିଁ, ମତେ କିଛି ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ଏ ଭାଲୁର ସ୍ତ୍ରୀ ମତେ ଜମା ଛାଡ଼ିବନି। ଏପଟେ ଭୋକ, ସେପଟେ ମରଣ ମୁହଁରେ। ନାହିଁ ନାହିଁ, ମତେ କିଛି କରିବାକୁ ପଡ଼ିବ ଆଉ। ଠିକ୍ ସେତିକି ବେଳେ ବିଲୁଆର ମୁଣ୍ଡକୁ ଏକ ଉପାୟ ଦିଶିଲା। ଆରେ, ମୁଁ ତ ଆସିବା ବେଳେ ଭାଲୁ ବାହାରକୁ ଯାଉଥିଲା, ତା ମାନେ ଭାଲୁ ଗୁମ୍ଫାରେ ନାହିଁ। ଏ ସୁଯୋଗ ହାତଛଡ଼ା ନ କରି ମତେ ଯେମିତି ହେଲେ ଭାଲୁର ସ୍ତ୍ରୀକୁ ବୋକା ବନାଇ ଗୋଟେ ଠେକୁଆ ଧରି ଯିବାକୁ ହେବ। ହଁ, ଏ ଠେକୁଆକୁ ଦେଖି ମୋ ପାଟିରୁ ଲାଳ ନିକଳିଲାଣି, ଆଉ ଭୋକ ସମ୍ଭାଳି ହେଉନି। ଏମିତି କିଛି ଉପାୟ ଭାବି ବିଲୁଆ ଭାଲୁର ସ୍ତ୍ରୀକୁ କହିଲା, ଭାଲୁ ମାଉସୀ, ମତେ ପରା ମଉସା ଠେକୁଆ ଗୋଟେ ଧରି ଯିବାକୁ ପଠାଇଛନ୍ତି। ମଉସା ଠେକୁଆ ନେବାକୁ ପଠାଇଛନ୍ତି? ଆରେ, ସେ ତ ବାଘ ମାମୁଁ ପାଖକୁ ନିଆଁ ଆଣିବାକୁ ଯାଇଛନ୍ତି। ତତେ କେମିତି ପଠାଇଲେ କି? ଆରେ ମାଉସୀ, କଥା କଣ କି, ମୁଁ ବି ବାଘ ମାମୁଁ ପାଖରେ ଥିଲି। ଭାଲୁ ମଉସା ନିଆଁ ଆଣିବାକୁ ଯାଇଥିଲେ ଯେ, ହେଲେ ଏବେ ତ ବାହାରେ ବର୍ଷା ବହୁତ ଜୋରସେ ହେଉଛି। ନିଆଁ ଧରି କେମିତି ଆଣିବେ ଯେ? ନିଆଁ ଆଣିଲେ ବର୍ଷାରେ ଲିଭିଯିବନି। ସେଥିପାଇଁ ମଉସା ମତେ ପଠାଇଲେ, ଯା ମାଉସୀକି କହି ଠେକୁଆ ଗୋଟେ ଧରି ଆସିବୁ। ଓହୋ, ଏମିତି କଥା। ଆରେ ମତେ ଆଗରୁ କହିଲୁନି? ନେ ନେ, ଠେକୁଆଟି ନେ। ମଉସାକୁ କହିବୁ ଭଲରେ ମସଲା ମସଲି ଦେଇକି ପୋଡ଼ିକି ଆଣିବେ, ହେଲା? ହଁ ମାଉସୀ, ମୁଁ ମଉସାକୁ ସବୁ କହିବି। ହଉ, ମୁଁ ଏବେ ଆସୁଛି। ତାପରେ ବିଲୁଆ ତା ପାଟିରେ ମଲା ଠେକୁଆକୁ ଧରି ଏକ ପଟିଆ ତା ଗୁମ୍ଫାକୁ ଧାଇଁଲା। ବିଚରା ତା 2 ଦିନ ହେଲା ଭୋକରେ ଥିଲା। ସେ ଠେକୁଆ ମାଂସକୁ ଦେଖି ବହୁତ ଖୁସି ହୋଇଗଲା, ଆଉ ଖୁସି ଖୁସିରେ ଠେକୁଆ ମାଂସ ଖାଇବାକୁ ଲାଗିଲା। ସେପଟେ ଭାଲୁ ତା ଗୁମ୍ଫାରେ ପହଞ୍ଚି ଯାଇଥିଲା। ଭାଲୁକୁ ଦେଖି ଭାଲୁର ସ୍ତ୍ରୀ ଖୁସି ହେଇକି ପଚାରିଲା, ହେଇଟି ଠେକୁଆଟିକୁ ଭଲସେ ମସଲା ମସଲି ଦେଇକି ପୋଡ଼ିକି ଆଣିଛଟି? ମସଲା ମସଲି ଦେଇକି ଠେକୁଆ ପୋଡ଼ା? ଆରେ, ତମେ କଣ କହୁଛ କିଛି ବୁଝା ପଡୁନି।
ଏ କଣ ବୁଝିପାରୁନ ଯେ? ଆରେ ତମେ ପରା ବିଲୁଆକୁ ଠେକୁଆ ଧରି ଯିବାକୁ ପଠାଇଥିଲ। ମୁଁ ବିଲୁଆକୁ ପଠାଇଥିଲି ମାନେ ହେ ଭଗବାନ ଗଲା ତମେ ସେ ଅଳସୁଆ ଦୁଷ୍ଟ ବିଲୁଆକୁ ଠେକୁଆ ଦେଇଦେଲ ଗଲା ସବୁ ସରିଗଲା କେତେ କଷ୍ଟରେ ଶିକାର କରି ଧରି ଆସିଥିଲି ଠେକୁଆଟିକୁ ତୁମେ ତାକୁ ସବୁ ଦେଇଦେଲ ଆରେ ସେ ତମକୁ ବୋକା ବନେଇ ଚାଲିଗଲା ମୁଁ ଏବେ କଣ କରିବି କେତେ ଆଶା କରିଥିଲେ ଠେକୁଆ ପୋଡା ଖାଇବି ବୋଲି ବର୍ଷା ଯୋଗୁ ନିଆଟିକି ଆଣି ହେଲାନି ଇଆଡୁ ଏ ମାଇକିନା ସେ ଠେକୁଆଟିକୁ ବି ଦେଇଦେଲା ଗଲା ସବୁ ସରିଗଲା ସେପଟେ ବିଲୁଆ ଠେକୁଆ ଶିକାର ପାଇ ବହୁତ ଖୁସିରେ ଖାଉଥାଏ। ଓହୋ ଯା ହେଉ କେତେ ସଂଘର୍ଷ ପରେ ଠେକୁଆ ଶିକାରଟେ ଖାଇବାକୁ ମିଳିଲା ହେଲେ ଆଜିଠୁ ଶିକ୍ଷା ପାଇଗଲି ଏ ଅଳସୁଆ ବୁଦ୍ଧି ଯୋଗୁ ମୁଁ ଆଜି ଭୋକ ଶୋଷରେ ମରନ୍ତି କିନ୍ତୁ ଆଜିଠୁ ମୁଁ ନିଶ୍ଚୟ ପରିଶ୍ରମ କରିବି ନିଜେ ପରିଶ୍ରମ କରିବି ଆଉ ନିଜେ ଶିକାର କରି ଖାଇବି ହଁ